ଆଜି ଅଣତିରିଶ ଏଗାର ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ନିଜର ବୁଦ୍ଧି ବା ବିଚାରକୁ ଏତେ ଶୁଦ୍ଧ ଏବଂ ସ୍ଵଚ୍ଛ କରିଦିଅ ଯେ ଯାହାଦ୍ୱାରା ଶ୍ରୀମତକୁ ଯଥାର୍ଥ ଭାବରେ ଧାରଣ କରି ବାବାଙ୍କର ନାମକୁ ବିଖ୍ୟାତ କରିପାରିବ ପ୍ରଶ୍ନ ପିଲାମାନଙ୍କର କେଉଁ ପ୍ରକାରର ସ୍ଥିତି ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବ ଉତ୍ତର ଯେତେବେଳେ ପିଲାମାନଙ୍କର ନିରନ୍ତର ହର୍ଷିତ ମୁଖ ଅଚଳ ଅଟଳ ସ୍ଥିର ଏବଂ ଉଦାର ଅବସ୍ଥା ହେବ ସେତେବେଳେ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବେ ଏହିଭଳି ସ୍ଥିର ଅବସ୍ଥାରେ ରହୁଥିବା ବୁଦ୍ଧିମାନ ପିଲାମାନେ ହିଁ ଯଥାର୍ଥ ଭାବରେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇପାରିବେ ପ୍ରଶ୍ନ ପିଲାମାନଙ୍କର କେଉଁ ପ୍ରକାରର ସ୍ଥିତି ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବ ଉତ୍ତର ଯେତେବେଳେ ପିଲାମାନଙ୍କର ନିରନ୍ତର ହର୍ଷିତ ମୁଖ ଅଚଳ ଅଟଳ ସ୍ଥିର ଏବଂ ଉଦାର ଅବସ୍ଥା ହେବ ସେତେବେଳେ ବାବାଙ୍କର ପ୍ରତୀକ୍ଷତା କରିପାରିବେ ଏହିଭଳି ସ୍ଥିର ଅବସ୍ଥାରେ ରହୁଥିବା ବୁଦ୍ଧିମାନ ପିଲାମାନେ ହିଁ ଯଥାର୍ଥ ଭାବରେ ସମ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇପାରିବେ ଗୀତ ଅଛି ମର୍ନା ତେରି ଗଲିମେ ଜିନା ତେରି ଗଲିମେ ଓମ୍ ଶାନ୍ତି ପିଲାମାନେ ଏହି ଗୀତ ଶୁଣିଲେ କହୁଛନ୍ତି ଯେ ବଞ୍ଚିଥାଉଥାଉ ମରିବା ପାଇଁ ତୁମ ଦୁଆରକୁ ଆସିଛୁ କାହାର ଦୁଆରକୁ ତଥାପି ବି ଏହି ନିଷ୍କର୍ଷ ବାହାରିବ ଯେ ଯଦି ଗୀତାର ଭଗବାନ ଶ୍ରୀକୃଷ୍ଣଙ୍କୁ କହିବା ଏପରି କଥା ସବୁ ହୋଇପାରିବ ନାହିଁ ନା କୃଷ୍ଣ ଏଠାକୁ ଆସିପାରିବେ ସିଏ ତ ସତ୍ୟ ଯୁଗର ରାଜକୁମାର ଅଟନ୍ତି ଗୀତା ଶ୍ରୀକୃଷ୍ଣ ଶୁଣାଇ ନଥିଲେ ଗୀତା ତ ପରମ ପିତା ପରମାତ୍ମା ଶୁଣାଇଥିଲେ ସବୁକିଛି ଗୋଟିଏ କଥା ଉପରେ ନିର୍ଭର କରୁଛି ଭକ୍ତିରେ ତୁମେ ଏତେ ପରିଶ୍ରମ କରି ଆସିଛ ତାହା ତ ଏଠାରେ ଦରକାର ନାହିଁ ଏହା ତ ଗୋଟିଏ ସେକେଣ୍ଡର କଥା କେବଳ ଏହି ଗୋଟିଏ କଥାକୁ ପ୍ରମାଣିତ କରିବା ପାଇଁ ବାବାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି କେତେ ଜ୍ଞାନ ଦେବାକୁ ପଡ଼ୁଛି ପ୍ରାଚୀନ ଜ୍ଞାନ ଯାହାକୁ ଭଗବାନ ଦେଇଥିଲେ ଏହା ସେହି ଜ୍ଞାନ ଅଟେ ସବୁ କଥା ଗୀତା ଉପରେ ନିର୍ଭର କରୁଛି ପରମ୍ପିତା ପରମାତ୍ମା ହିଁ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଇଥିଲେ ଯାହାକି ଏବେ ପ୍ରାୟ ଲୋପ ହୋଇଯାଇଛି ମନୁଷ୍ୟମାନେ ତ ଭାବୁଛନ୍ତି ଯେ କୃଷ୍ଣ ପୁଣି କେବେ ଆସି ଗୀତା ଶୁଣାଇବେ କିନ୍ତୁ ବର୍ତ୍ତମାନ ଏହି ସୃଷ୍ଟି ଚକ୍ର ଚିତ୍ରକୁ ଆଧାର କରି ତୁମକୁ ଭଲ ଭାବରେ ପ୍ରମାଣିତ କରିବାକୁ ହେବ ଯେ ଗୀତା ପାରଲୌକିକ ପରମ୍ପିତା ପରମାତ୍ମା ଜ୍ଞାନର ସାଗର ହିଁ ଶୁଣାଇଥିଲେ କୃଷ୍ଣଙ୍କର ମହିମା ଅଲଗା ଏବଂ ପରମ୍ପିତା ପରମାତ୍ମାଙ୍କର ମହିମା ଅଲଗା ଅଟେ କୃଷ୍ଣ ସତ୍ୟଯୁଗର ରାଜକୁମାର ଅଟନ୍ତି ଯିଏକି ସହଜ ରାଜଯୁଗ ଦ୍ୱାରା ସେହି ରାଜ୍ୟ ଭାଗ୍ୟ ପ୍ରାପ୍ତ କରିଥିଲେ ପାଠ ପଢ଼ିବା ସମୟରେ ତାଙ୍କର ନାମ ରୂପ ଅଲଗା ଥିଲା ଏବଂ ପୁଣି ରାଜ୍ୟ ପାଇବା ସମୟରେ ଅଲଗା ଥିଲା ଏହି କଥା ପ୍ରମାଣିତ କରି ସମସ୍ତଙ୍କୁ ବୁଝାଇବାକୁ ହେବ କୃଷ୍ଣଙ୍କୁ କେବେ ହେଲେ ପତିତୋପାବନ କୁହାଯାଇପାରିବ ନାହିଁ ପତିତୋପନ ତ ଏକମାତ୍ର ବାବା ହିଁ ଅଟନ୍ତି ବର୍ତ୍ତମାନ ପୁନର୍ବାର ଶ୍ରୀକୃଷ୍ଣଙ୍କର ଆତ୍ମା ପତିତୋପାବନ ପରମାତ୍ମାଙ୍କ ଦ୍ୱାରା ରାଜଯୋଗ ଶିକ୍ଷା କରି ଭବିଷ୍ୟତ ପବିତ୍ର ଦୁନିଆର ରାଜକୁମାର ହେଉଛନ୍ତି ଏହି କଥାକୁ ପ୍ରମାଣିତ କରି ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର ଏହି କଥା ବିଦେଶୀମାନଙ୍କୁ ମଧ୍ୟ ପ୍ରମାଣିତ କରି ବୁଝାଇବାକୁ ହେବ ଗୀତା ତ ନମ୍ବର ୱାନ୍ ଶାସ୍ତ୍ର ସେଥିପାଇଁ ଏହାକୁ ସର୍ବଶାସ୍ତ୍ରମୟୀ ଶ୍ରୀମଦ୍ ଭଗବତ ଗୀତା ମାତା ବୋଲି କୁହାଯାଇଛି ତେବେ ଏହି ମାତାଙ୍କୁ କିଏ ଜନ୍ମ ଦେଇଥିବେ ବାପ ବାପା ହିଁ ମାତାଙ୍କୁ ପୋଷ୍ୟ କରିଥାନ୍ତି ନା ଏହି ଗୀତା କିଏ ଶୁଣାଇଥିଲେ ଏପରି କୁହାଯିବ ନାହିଁ ଯେ ଯୀଶୁଖ୍ରୀଷ୍ଟ ବାଇବେଲକୁ ପୋଷ୍ୟ କରିଥିଲେ ଶ୍ରୀ ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଦେଇଥିଲେ ତାକୁ ବାଇବେଲର ଲିପିବଦ୍ଧ କରି ପଢ଼ୁଛନ୍ତି ତେବେ ଏହି ଗୀତାର ଶିକ୍ଷା କିଏ କହିଥିଲେ ଯାହାର ପୁଣି ପୁଣି ପରେ ପୁସ୍ତକ ରଚନା କରି ପଢ଼ୁଛନ୍ତି ଏକଥା କେହି ଜାଣିନାହାନ୍ତି ଆଉ ସମସ୍ତଙ୍କର ଶାସ୍ତ୍ର ବିଷୟରେ ତ ଜାଣିଛନ୍ତି କିନ୍ତୁ ଏହି ସହଜ ରାଜଯୋଗର ଶିକ୍ଷା କିଏ ଦେଇଥିଲେ ଏହାକୁ ପ୍ରମାଣିତ କରିବାକୁ ହେବ ଦୁନିଆ ତ ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛି ତେବେ ଏସବୁ କଥା କେବଳ ସ୍ୱଚ୍ଛ ବୁଦ୍ଧିରେ ହିଁ ରହିପାରିବ ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି ସେମାନଙ୍କର ଧାରଣା ହେବ ନାହିଁ ଶ୍ରୀମତ କହିବ ତୁମେ ବିଲକୁଲ ବୁଝାଇପାରିବ ନାହିଁ ନିଜକୁ କେବେ ଜ୍ଞାନୀ ବୋଲି ଭାବ ନାହିଁ ପ୍ରଥମ ମୁଖ୍ୟ କଥା ତ ପ୍ରମାଣ କରିବାକୁ ହେବ ଯେ ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି ଏବଂ ସିଏ ହିଁ ପତିତୋପନ ଅଟନ୍ତି ମନୁଷ୍ୟମାନେ ତ ସର୍ବବ୍ୟାପୀ ଅଥବା ବ୍ରହ୍ମ ତତ୍ତ୍ୱ ବା ସାଗର ବୋଲି କହିଦେଉଛନ୍ତି ବିନା ଅର୍ଥରେ ଯାହା ମନକୁ ଆସିଲା ତାହା କହିଦେଉଛନ୍ତି ସମସ୍ତ ଭୁଲ ଏହି ଗୀତାରୁ ହିଁ ହୋଇଛି ଗୀତାର ଭଗବାନ ଶ୍ରୀକୃଷ୍ଣ ବୋଲି କହିଦେଉଛନ୍ତି ତେଣୁ ଏହି କଥାକୁ ବୁଝେଇବା ପାଇଁ ଗୀତାକୁ ଆଧାର କରିବାକୁ ହେବ ବନାରସବାସୀ ଗୁପ୍ତାଜୀଙ୍କୁ ମଧ୍ୟ କହୁଥିଲେ ଯେ ବନାରସରେ ଏହି କଥା ପ୍ରମାଣ କରି କୁହ ଯେ ଗୀତାର ଭଗବାନ କୃଷ୍ଣ ନୁହନ୍ତି ତେବେ ବର୍ତ୍ତମାନ ବହୁତ ସମ୍ମିଳନୀତ ହେଉଛି ସବୁ ଧର୍ମାବଲମ୍ବୀମାନେ କହୁଛନ୍ତି ଯେ কি উপায় কলে শাতি হৈিবা স্থাপন কৰিবত পতিত মনুষ্যমানকৰ হাতৰ কথা নুহে কৈছে মধ্যে পতিত পাৱন আছ তেতিত মানে শাংস্ত কিপ স্থাপন কৰি পাৰিব যে পতিত পাৱন কাহি নাহ ভাৰত পবিত্ৰ ছিল এবাৰ পত হৈ যি পতিত পাৱন কি কাহ বুদ্ধিৰে আছো নাই কৈদেউ ৰঘুপতি ৰাঘৱ এই সেই ৰামটো নহয়

ବୁଦ୍ଧିହୀନ ଅଟ ମୁଁ ଆସି ପବିତ୍ର ରାଜ୍ୟ ସ୍ଥାପନ କରିଥିଲି ମୋ ପରିବର୍ତ୍ତେ ପୁଣି ଶ୍ରୀକୃଷ୍ଣଙ୍କର ନାମ ଲେଖି ଦେଇଛ ମୁଁ ପତୀତକୁ ପବିତ୍ର କରାଇ ପ୍ରଥମ ରାଜକୁମାର କରୁଛି ଭଗବାନ ଉବାଚ ମୁଁ କୃଷ୍ଣଙ୍କର ଆତ୍ମାକୁ ପୋଷ୍ୟ କରି ତାଙ୍କୁ ବ୍ରହ୍ମା ନାମରେ ଅଭିହିତ କରାଇ ତାଙ୍କ ଦ୍ୱାରା ଜ୍ଞାନ ଦେଉଛି ସିଏ ପୁଣି ଏହି ସହଜ ରାଜଯୁଗ ଦ୍ୱାରା ସତ୍ୟଯୁଗର ପ୍ରଥମ ରାଜକୁମାର ହୋଇଯାଉଛନ୍ତି ଏହି ଜ୍ଞାନ ଆଉ କାହା ବୁଦ୍ଧିରେ ନାହିଁ ତୁମକୁ ତ ପ୍ରଥମେ ଏଇ କଥାକୁ ସିଦ୍ଧ କରିବାକୁ ହେବ କି ଶ୍ରୀମଦ୍ ଭଗବତ ଗୀତା ହେଲା ସବୁ ଶାସ୍ତ୍ରର ମାତା ପିତା ଏହାର ରଚୟିତା କିଏ ଯେପରି ଖ୍ରୀଷ୍ଟଙ୍କ ଦ୍ୱାରା ବାଇବେଲ ସୃଷ୍ଟି ହେଲା ତାହା ଖ୍ରୀଷ୍ଟିଆନ ଧର୍ମର ଶାସ୍ତ୍ର ଅଟେ ଆଚ୍ଛା ତେବେ ବାଇବେଲର ପିତା କିଏ ଯୀଶୁ ଖ୍ରୀଷ୍ଟ କିନ୍ତୁ ତାଙ୍କୁ ମାତା ବୋଲି ମାତା ପିତା ବୋଲି କୁହାଯିବ ନାହିଁ ସେମାନଙ୍କର ତ ମାତାଙ୍କ ସହ କୌଣସି ସମ୍ବନ୍ଧ ନାହିଁ କିନ୍ତୁ ଏଠାରେ ତ ମାତା ପିତା ଅଛନ୍ତି ଖ୍ରୀଷ୍ଟିଆନ ମାନେ କୃଷ୍ଣଙ୍କ ଧର୍ମ ଉପରେ ଇର୍ଷା କରୁଛନ୍ତି ଏମିତି ତ ସେମାନେ ଖ୍ରୀଷ୍ଟଙ୍କୁ ମାନ୍ୟତା ଦେଇଥାନ୍ତି ଯେପରି ବୁଦ୍ଧଦେବ ଧର୍ମ ସ୍ଥାପନ କରିଛନ୍ତି କିନ୍ତୁ ବୌଦ୍ଧମାନଙ୍କର ଶାସ୍ତ୍ର ମଧ୍ୟ ଅଛି ତେବେ ଏହି ଗୀତା କିଏ ଶୁଣାଇଥିଲେ ଏହା ଦ୍ଵାରା କେଉଁ ଧର୍ମର ସ୍ଥାପନା ହୋଇଥିଲା ଏକଥା କେହି ଜାଣିନାହାନ୍ତି ଏକଥା କେବେ ହେଲେ କହୁନାହାନ୍ତି ଯେ ପତିତୋପାବନ ପରମ୍ପିତା ପରମାତ୍ମା ଜ୍ଞାନ ଦେଇଥିଲେ ତେଣୁ ବର୍ତ୍ତମାନ ସୃଷ୍ଟିଚକ୍ର ଚିତ୍ରକୁ এভই টিয়ারি করা যা দ্বারা বুঝি যাবে যে বাস্তবের পরমপি পরমাত্মা হি জ্ঞান দিয়ে রাধাকৃষ্ণ তো সত্য যুগরে সে নিজক তো জ্ঞান দেই নথিবে না জ্ঞানদাতা তো অন্য কে হয়ে তো তাঁক জ্ঞান উত্তীর্ণ করাই তে এই রাজত্ব প্রাপ্ত করবার জ্ঞান কি ভাগ্য তো স্বতঃ টিয়ারি হয়েনায় ভাগ্য নির্মাতা পিতা অথবা শিক্ষক হয়ে থাকে କହନ୍ତି ଯେ ଗୁରୁ ଗତି ସଦ୍ଗତି ଦେଇଥାନ୍ତି କିନ୍ତୁ ଗତି ସଦ୍ଗତିର ଅର୍ଥ ମଧ୍ୟ ବୁଝୁନାହାନ୍ତି ପ୍ରଭୃତି ମାର୍ଗୀମାନଙ୍କର ସଦ୍ଗତି ହୋଇଥାଏ କିନ୍ତୁ ଗତି ଅର୍ଥାତ ସମସ୍ତେ ବାବାଙ୍କ ପାଖକୁ ଯିବେ ଏ କଥା କେହି ହେଲେ ବି ବୁଝୁନାହାନ୍ତି ସେମାନେ ତ ଭକ୍ତି ମାର୍ଗର ବହୁତ ବଡ଼ ବଡ଼ ଦୋକାନମାନ ଖୋଲି ବସିଛନ୍ତି ଏହା ଏକମାତ୍ର ସତ୍ୟ ଜ୍ଞାନ ମାର୍ଗର ଦୋକାନ ଅଟେ ବାକି ସବୁ ହେଲା ଭକ୍ତିମାର୍ଗର ଦୋକାନ ବାବା କହୁଛନ୍ତି ଏହି ବେଦଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ ଜପ ତପ ବେଦଶାସ୍ତ୍ର ଆଦି ଅଧ୍ୟୟନ କରିବା ଦ୍ୱାରା ମୁଁ ମିଳି ନଥାଏ ମୁଁ ତ ପିଲାମାନଙ୍କୁ ଜ୍ଞାନ ଦେଇ ପବିତ୍ର କରୁଛି ମୁଁ ସାରା ସୃଷ୍ଟିର ସଦ୍ଗତି ଦାତା ଅଟେ ତୁମକୁ ପ୍ରଥମେ ଗତି ଅର୍ଥାତ୍ ପରମଧାମକୁ ଯାଇ ପୁଣି ସଦ୍ଗତିରେ ଆସିବାକୁ ହେବ ସମସ୍ତେ ତ ସତ୍ୟ ଯୁଗକୁ ଯିବେ ନାହିଁ ଡ୍ରାମା ହିଁ ଏପରି ତିଆରି ହୋଇଛି କଳ୍ପ ପୂର୍ବରୁ ଯାହା ତୁମକୁ ଶିଖାଇଥିଲେ ଯେଉଁ ଚିତ୍ର ତିଆରି କରାଇଥିଲେ ତାହା ଏବେ ମଧ୍ୟ କରାଉଛନ୍ତି ମନୁଷ୍ୟମାନେ କହୁଛନ୍ତି ବର୍ତ୍ତମାନ ତିନୋଟି ଧର୍ମର ଗୋଡ଼ ଉପରେ ଏହି ସୃଷ୍ଟି ଛିଡ଼ା ହୋଇଛି ଏକମାତ୍ର ଦେବତା ଧର୍ମର ଗୋଡ଼ ଭାଙ୍ଗି ଯାଇଛି ସେଥିପାଇଁ ହଲଚଲ ହେଉଛି ପ୍ରଥମେ ଗୋଟିଏ ଧର୍ମ ଥିଲା ଯାହାକୁ ଅଦୈତ ରାଜ୍ୟ କୁହାଯାଉଥିଲା ପୁଣି ସେହି ଗୋଟିଏ ଧର୍ମର ଗୋଡ଼ ଦୁର୍ବଳ ହୋଇ ଆଉ ତିନୋଟି ଗୋଡ଼ ରହିଲା ଯେଉଁଥିରେ କିଛି ବି ଶକ୍ତି ରହୁନାହିଁ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା ଚାଲୁଛି

ତିଆରି କରିବା ସହିତ କାର୍ଟୁନ୍ ଚିତ୍ର ତିଆରି କରିବା ଉଚିତ ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ ଗୀତା କିଏ ଗାୟନ କରିଥିଲେ ଅନ୍ଧମାନଙ୍କ ଆଗରେ ଆଇନା ରଖିବାକୁ ହେବ ତେବେ ଏହା ହିଁ ହେଉଛି ଅନ୍ଧମାନଙ୍କ ଆଗରେ ଆଇନା ରଖିବା ଅଧିକ କଥାରେ ପଶିବାର ଆବଶ୍ୟକତା ନାହିଁ ତେବେ ଏହା ହିଁ ସବୁଠାରୁ ବଡ଼ ଭୁଲ ପରମ୍ପିତା ପରମାତ୍ମାଙ୍କର ମହିମା ଅଲଗା କିନ୍ତୁ ତାଙ୍କ ପରିବର୍ତ୍ତେ କୃଷ୍ଣଙ୍କର ମହିମା କରିଦେଇଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତଳେ ରାଧାକୃଷ୍ଣ ଅଛନ୍ତି ସେମାନେ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ତ୍ରେତାରେ ରାମ ସୀତା ରହିଥାନ୍ତି ପ୍ରଥମ ନମ୍ବର ସନ୍ତାନ ହେଲେ ଶ୍ରୀକୃଷ୍ଣ ତାଙ୍କୁ ପୁଣି ଦ୍ଵାପୁରକୁ ନେଇଯାଇଛନ୍ତି ଏସବୁ ଭକ୍ତି ମାର୍ଗରେ ନିର୍ଦ୍ଧାରିତ ହୋଇ ରହିଛି ବିଦେଶୀମାନେ ଏ କଥାରୁ କ'ଣ ଜାଣିବେ ଡ୍ରାମା ଅନୁସାରେ ଏହି ଜ୍ଞାନ କାହା ପାଖରେ ବି ନାହିଁ କହିଥାନ୍ତି ମଧ୍ୟ ଜ୍ଞାନ ଦିନ ଭକ୍ତି ରାତ୍ରି ଅଟେ ତେଣୁ ଏହା ହେଉଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି ସତ୍ୟଯୁଗର ସ୍ଥାପନକର୍ତ୍ତା କିଏ ବ୍ରହ୍ମା କେଉଁଠାରୁ ଆସିଲେ ସୂକ୍ଷ୍ମବଦନକୁ କେଉଁଠାରୁ ଆସିଲେ ପରମପିତା ପରମାତ୍ମା ହିଁ ସୂକ୍ଷ୍ମ ସୃଷ୍ଟି ରଚନା କରିଥାନ୍ତି ସେଠାରେ ବ୍ରହ୍ମାଙ୍କୁ ଦର୍ଶାଇଥାନ୍ତି କିନ୍ତୁ ସେଠାରେ ତ ପ୍ରଜାପିତା ବ୍ରହ୍ମା ନଥାନ୍ତି ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମା ଅନ୍ୟ କେହି ଅଟନ୍ତି ସିଏ ପୁଣି କେଉଁଠାରୁ ଆସିଲେ ଏଇ କଥା କେହି ବୁଝିପାରୁନାହାନ୍ତି ଶ୍ରୀକୃଷ୍ଣଙ୍କର ଅନ୍ତିମ ଜନ୍ମରେ ପରମାତ୍ମା ତାଙ୍କୁ ନିଜର রথ করেছেন এই কথা কাহি বুদ্ধি না তো বহুত বড় বিদ্যালয় শিক্ষক তো জা থাকে না ইয়ে কিভি ছাত্র তেমন কো বা জা পুন এ বেহদ বাবাঙ্কর বাবা ক্লাশ এঠিকার কথা নিস্ত্র প্রলয় আদি দর্শাই কে গোলমার্ক এমান কে অহঙ্কার রয়েছে রামায়ণ গীতা আদি র কিপর প্রবচন করছেন ଶ୍ରୀକୃଷ୍ଣ ତ ଗୀତା ଶୁଣାଇ ନଥିଲେ ସିଏ ତ ଏଇ ଗୀତାର ଜ୍ଞାନ ଶୁଣି ରାଜ୍ୟ ପଦ ପାଇଥିଲେ ଏଠାରେ ପ୍ରମାଣ ପ୍ରମାଣିତ ବୁଝାଉଛନ୍ତି ଯେ ଗୀତାର ଭଗବାନ ଇଏ ଅଟନ୍ତି ଏସବୁ ହେଲା ବାବାଙ୍କର ଗୁଣ ଏବଂ ଏହିସବୁ କୃଷ୍ଣଙ୍କର ଗୁଣ ଏହି ଭୁଲ ପାଇଁ ଭାରତ କୌଡ଼ ତୁଲ୍ୟ ହୋଇଯାଇଛି ତୁମେ ମାତାମାନେ ସେମାନଙ୍କୁ କହିପାରିବ ଯେ ତୁମେ କହୁଛ ନାରୀ ନର୍କର ଦ୍ୱାରା କିନ୍ତୁ ପରମାତ୍ମା ତ ଜ୍ଞାନର କଳସ ମାତାମାନଙ୍କ ମସ୍ତକରେ ରଖିଛନ୍ତି ମାତାମାନେ ହିଁ ସ୍ୱର୍ଗର ଦ୍ୱାର ହେଉଛନ୍ତି ତୁମେମାନେ ନିନ୍ଦା କରୁଛ କିନ୍ତୁ ଏକଥା କହିବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର ସବୁ ପଏଣ୍ଟକୁ ନୋଟ୍ କରି ବୁଝାଇବା ଦରକାର ବାସ୍ତବରେ ଭକ୍ତିମାର୍ଗ ଗୃହସ୍ଥୀମାନଙ୍କ ପାଇଁ ଏହା ହେଉଛି ପ୍ରଭୃତି ମାର୍ଗର ସହଜ ରାଜଯୋଗ ଆମେ ଏକଥା ପ୍ରମାଣିତ କରି ବୁଝାଇବା ପାଇଁ ଆସିଛୁ ପିଲାମାନଙ୍କୁ ହିଁ ପ୍ରତ୍ୟକ୍ଷତା କରିବାକୁ ହେବ ସର୍ବଦା ହର୍ଷିତ ମୁଖ ଅଚଲ ସ୍ଥିର ଖୁସିରେ ରହିବା ଦରକାର ଭବିଷ୍ୟତରେ ଆହୁରି ମହିମା ହେବ ତୁମେ ସମସ୍ତେ ତ ବ୍ରହ୍ମା କୁମାର କୁମାରୀ ଅଟ କୁମାରୀ ସିଏ ଯିଏକି ଏକୋଇଶ ଜନ୍ମ ପାଇଁ ବାବାଙ୍କଠାରୁ ବର୍ଷା ପ୍ରାପ୍ତ କରାଇବେ ତେବେ କୁମାରୀମାନଙ୍କର ମହିମା ବହୁତ ଉଚ୍ଚ ଅଟେ ମୁଖ୍ୟ କୁମାରୀ ତୁମର ମମା ଅଟନ୍ତି ଚନ୍ଦ୍ରମା ସମ୍ମୁଖରେ ଭଲ ତାରା ରହିବା ଦରକାର ବାବା ଜ୍ଞାନର ସୂର୍ଯ୍ୟ ଅଟନ୍ତି ଏଠାରେ ଗୁପ୍ତ ମମା ହେଉଛନ୍ତି ଅଲଗା ଏହି ରହସ୍ୟକୁ ତୁମେ ପିଲାମାନେ ହିଁ ବୁଝି ଅନ୍ୟକୁ ବୁଝାଇ ପାରିବ সেই মমাংৰ মহিমা অলগা তন্দি ৰ এই গুপ্ত বুঢ়ীমা বা ব্ৰহ্মাকৰ মন্দিৰ নাহি এঠাই মাতি পিছ একত্ৰ অতি কিন্তু দুনিয়া এক জানি নাহি শ্ৰীকৃষ্ণ ত হৈপাৰিব নহয় সি তুগৰ ৰাজকুমাৰ অট্ট তাৰ কৃষ্ণৰ শৰীৰ শৰীৰ ভগৱান আছিল পাৰিব নাহি এ কথা বুজাই বহুত সহজ গীতাৰ ভগৱানৰ মহিমা অলগা সিহঁ পতিতপাৱন সাৰা দুনিৰ পথ প্ৰদৰ্শক उदाहरकर्ता अटंती तेरे मनुष्य मान यूर बुझीजे जवर में परमात्मा कर महिमा भिन्न अटे समस्ते कौन एकापरी हो पारे अच्छा मिठा मीठा शिखिले थे सतान मान प्रति बाप बापदादा मधुर स्नेह बरा स्मृति सुप्रभात आत्मिक पितांर आत्मिक संतान मान को नमस्ते आत्मिक संतान मानक आत्मिक मात पिता नमस्ते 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 मुख्य सार पॉइंट व ନିଜର ଅବସ୍ଥାକୁ ବହୁତ ନିଶ୍ଚିନ୍ତ ଅଚଲ ଅଟଲ କରିବାକୁ ହେବ ସଦାସର୍ବଦା ହର୍ଷିତମୁଖ ହୋଇ ରହିବାକୁ ହେବ ଦୁଇ ନମ୍ବର ଜ୍ଞାନର ଶୁଦ୍ଧ ନିଶାରେ ରହି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ ଗୀତାର ଭଗବାନଙ୍କୁ ପ୍ରମାଣିତ କରି ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ ବରଦାନ ନିଜେ ସ୍ମୃତିସ୍ୱରୂପ ହୋଇ ବିସ୍ମୃତିବାଲାଙ୍କୁ ସ୍ମୃତି ଦେଉଥିବା ସ୍ୱଚ୍ଚା ସେବାଧାରୀ ହୁଅ ଡିଟେଲ ନିଜର ସ୍ମୃତିସ୍ୱରୂପ ଚେହେରା ଦ୍ୱାରା ଅନ୍ୟମାନଙ୍କୁ ସ୍ମୃତିସ୍ୱରୂପ କରିବା ହିଁ ପ୍ରକୃତ ସେବା ତୁମମାନଙ୍କର ଚେହେରା ଅନ୍ୟମାନଙ୍କୁ ସ୍ମରଣ କରାଇ ଦେଉ ଯେ ମୋ ଆତ୍ମା ଅଟେ ସମସ୍ତେ ତୁମ ମସ୍ତକରେ ଚମକୁଥିବା ଆତ୍ମାକୁ ବା ମଣିକୁ ହିଁ ଦେଖନ୍ତୁ ଯେପରି ସାପର ମଣିକୁ ଦେଖିବା ଦ୍ୱାରା ସାପ ଆଡ଼କୁ କାହାର ଧ୍ୟାନ ଯାଏ ନାହିଁ ସେହିପରି ଅନ୍ୟମାନେ ତୁମର ଚମକୁଥିବା ଅବିନାଶୀ ମଣିକୁ ଦେଖି ନିଜର ଦୈହିକ ସ୍ମୃତିକୁ ଭୁଲିଯାଆନ୍ତୁ ସେମାନଙ୍କର ଧ୍ୟାନ ସ୍ୱତଃ ଭାବରେ ଆତ୍ମା ଆଡ଼କୁ ଚାଲିଯାଉ ଅର୍ଥାତ ବିସ୍ମୃତି ବାଲାଙ୍କୁ ସ୍ମୃତି ଆସିଯାଉ ତେବେ କୁହାଯିବ ସ୍ୱଚ୍ଛା ସେବାଧାରୀ ସ୍ଲୋଗାନ ଅଛି ଅବଗୁଣ ଧାରଣ କରୁଥିବା ବୁଦ୍ଧିକୁ ନାଶ କରି ଶତପ୍ରଧାନ ଦିବ୍ୟ ବୁଦ୍ଧି ଧାରଣ କର ଓ